ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ କଥା ହେବା ଏସ୍ଏସ୍ସି ଷ୍ଟେନୋଗ୍ରାଫର ରିକ୍ରୁଟମେଣ୍ଟ 2026 ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଏମିତି ଅପଡେଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏସ୍ଏସ୍ସି ଷ୍ଟେନୋଗ୍ରାଫର କ'ଣ, ଏହାର ରିକ୍ରୁଟମେଣ୍ଟରେ କ'ଣ ଫ୍ୟାସିଲିଟି ରହିଛି, କେବେଠୁ ଆବେଦନ ହେଉଛି, କେବେ ପାଇବେ ଚାକିରି? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରାୟ ଚାକିରି ଆଶାରେ ଯେଉଁମାନେ ଥିଲେ, ଭାରତ ସରକାରଙ୍କ ଦ୍ୱାରା ପ୍ରମୁଖ ନିଯୁକ୍ତି ଏସ୍ଏସ୍ସି ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅନେକ ବ୍ୟକ୍ତି ସରକାରୀ ଚାକିରି ପାଇବାର ସ୍ୱପ୍ନ ପୂରଣ କରିବା ପାଇଁ ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରନ୍ତି। କିନ୍ତୁ ଏସ୍ଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ମଧ୍ୟରେ ବିଭିନ୍ନ ପୃଷ୍ଠଭୂମି ଏବଂ କ୍ଷେତ୍ରରେ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଯଦି ଆପଣ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଏସ୍ଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ବିଶେଷ ଭାବରେ ଜଣେ ଷ୍ଟେନୋଗ୍ରାଫର ଭାବରେ ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। 700ରୁ ଅଧିକ ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି ମେ 15 ତାରିଖ। ଯଦି ଆପଣ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯୋଗ୍ୟତା ମାନଦଣ୍ଡ, ଆବେଦନ ଫି, ଆବେଦନ ପ୍ରକ୍ରିୟା, ଦରମା ବିବରଣୀ ସମ୍ପର୍କରେ ଜାଣି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ମଧ୍ୟ ପାସ୍ କରିଥିବା ଦରକାର। ତ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ହିନ୍ଦୀ ପାଇଁ 45 ମିନିଟ୍ ଏବଂ ଇଂରାଜୀ ପାଇଁ 40 ମିନିଟ୍ ଟ୍ରାନ୍ସକ୍ରିପ୍ସନ୍ ସମୟ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଷ୍ଟେନୋଗ୍ରାଫର ଗ୍ରୁପ୍ ଡି ପାଇଁ ହିନ୍ଦୀ ପାଇଁ 65 ମିନିଟ୍ ଏବଂ ଇଂରାଜୀ ପାଇଁ 50 ମିନିଟ୍ ଟ୍ରାନ୍ସକ୍ରିପ୍ସନ୍ ସମୟ ଆବଶ୍ୟକ। 18ରୁ 30 ବର୍ଷ ବୟସର ପ୍ରାର୍ଥୀମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଆବେଦନ କରିପାରିବେ, ଯେତେବେଳେ 18ରୁ 27 ବର୍ଷର ବୟସର ପ୍ରାର୍ଥୀମାନେ ଗ୍ରେଡ୍ ଡି ପାଇଁ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ଉପର ବୟସ ସୀମାରେ ଛାଡ଼ି ଦିଆଯିବ। ଏସ୍ଏସ୍ସି ଷ୍ଟେନୋଗ୍ରାଫର ପରୀକ୍ଷା ପାଇଁ ଆବେଦନ ଫି 100 ଟଙ୍କା ରହିଛି। ତଥାପି ପିଡବ୍ଲ୍ୟୁ ବିଡି, ବେଞ୍ଚ ମାର୍କ ଅକ୍ଷମତା ଥିବା ବ୍ୟକ୍ତି, ଏସ୍ଟି, ଅନୁସୂଚିତ ଜନଜାତି, ଏସ୍ସି, ଅନୁସୂଚିତ ଜାତି ଏବଂ ପୂର୍ବତନ ସୈନିକ ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ତ ଏସ୍ଏସ୍ସି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବାକୁ ଚାହୁଁଥିଲେ SSC government.in ସରକାରୀ ଏସ୍ଏସ୍ସି ୱେବସାଇଟ୍ ଭିଜିଟ୍ କରନ୍ତୁ। ସବୁ ଡିଟେଲ୍ସ ଆପଣଙ୍କୁ ତ କହିଦେଲି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଦେଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।